ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆମେ ପ୍ରଥମ ଭିଡ଼ିଓରେ ବାକ୍ୟର ରୂପାନ୍ତର ପାର୍ଟ 1ରେ ଆମେ ଭାବସୂଚକ ବାକ୍ୟର ରୂପାନ୍ତର ଦେଖିଥିଲେ। ଆଜି ଆମେ ଗଠନ ସୂଚକ ବାକ୍ୟର ରୂପାନ୍ତର ଦେଖିବା, କିପରି ଭାବରେ ସରଳ ବାକ୍ୟଟିକୁ ଯୌଗିକ ବାକ୍ୟରେ, ସରଳ ବାକ୍ୟଟିକୁ ଜଟିଳ ବାକ୍ୟରେ, ଯୌଗିକ ବାକ୍ୟଟିକୁ ସରଳ ବାକ୍ୟରେ, ଯୌଗିକ ବାକ୍ୟଟିକୁ ଜଟିଳ ବାକ୍ୟରେ, ଜଟିଳ ବାକ୍ୟଟିକୁ ସରଳ ବାକ୍ୟରେ, ଜଟିଳ ବାକ୍ୟଟିକୁ ଯୌଗିକ ବାକ୍ୟରେ ଆମେ ପରିଣତ କରିପାରିବା, ତାହା ଆଜି ଆମେ ଶିଖିବା। ଆସନ୍ତୁ ଆମେ ଦେଖିବା ସରଳ ବାକ୍ୟଟିକୁ କିପରି ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ତା'ର ତିନୋଟି ଉଦାହରଣ ଦେଇ ଆମେ ଦେଖିବା। ସରଳ ବାକ୍ୟ ଦେଖିବା ଗୋଟେ, ସୁରେଶ ସତ କହିବାରୁ ପ୍ରଶଂସା ପାଇଲା। ଏ ଗୋଟେ ସରଳ ବାକ୍ୟଟିଏ। ତାକୁ ଆମେ ଯଦି ଯୌଗିକ ବାକ୍ୟରେ କରିବା, ସୁରେଶ ସତ କହିଲା ଏବଂ ପ୍ରଶଂସା ପାଇଲା। ସେହିପରି ଭାବରେ ସରଳ ବାକ୍ୟଟି ଦେଖିବା, ସନ୍ଧ୍ୟା ହେଲେ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ତାକୁ ଯଦି ଆମେ ଯୌଗିକ ବାକ୍ୟ କରିବା, ସନ୍ଧ୍ୟା ହୁଏ ଏବଂ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ତାର ଆଉ ଗୋଟେ ଉଦାହରଣ ଆମେ ଦେଖିବା, ସରଳ ବାକ୍ୟଟିଏ, ବାଟୋଇଟି ଚାଲି ଚାଲି ହାଲିଆ ହୋଇ ରାସ୍ତାରେ ପଡ଼ିଗଲା। ଯୌଗିକ ବାକ୍ୟରେ ସେଇ ବାକ୍ୟଟିକୁ ପରିଣତ କଲେ କ'ଣ ହେବ? ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା ଏବଂ ରାସ୍ତାରେ ପଡ଼ିଗଲା। ଠିକ୍ ସେହିପରି ଆମେ ସରଳ ବାକ୍ୟଟିକୁ କିପରି ଜଟିଳ ବାକ୍ୟରେ ପରିଣତ କରିବା ଦେଖିବା। ସରଳ ବାକ୍ୟଟି ଦେଖିବା, ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଏ ସରଳ ବାକ୍ୟଟିଏ। ଏକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କରିବା କ'ଣ ହେବ? ଯେ ଚରିତ୍ରବାନ ଶିକ୍ଷକ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି, ଯେଉଁ ଶିକ୍ଷକ ଚରିତ୍ରବାନ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି ବି ହେବ। ଆଉ ଗୋଟେ ଦେଖିବା ଉଦାହରଣ 2ରେ, ସରଳ ବାକ୍ୟଟିଏ କ'ଣ? ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ତାକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କରିବା କ'ଣ ହେବ? ଯେ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ ସେ ମଦର ଟେରେସା। ଯେ ଆଉ ସେ ଲାଗିଛି, ସେଥିପାଇଁ ଏ ଜଟିଳ ବାକ୍ୟ ହେଇପାରିଲା। 3ରେ ଦେଖିବା ସରଳ ବାକ୍ୟଟିଏ, ସତ୍ୟପାଳକ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ। ତାକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କରିବା କ'ଣ ହେବ? ଯେଉଁ ରାମଚନ୍ଦ୍ର ସତ୍ୟପାଳକ ଓ ମର୍ଯ୍ୟାଦାବନ୍ତ ଥିଲେ ସେ ମଧ୍ୟ ଆଦର୍ଶ ପ୍ରଜାପାଳକ ଥିଲେ। ଠିକ୍ ସେହିପରି ଯୌଗିକ ବାକ୍ୟର ସରଳ ବାକ୍ୟରେ ରୂପାନ୍ତର କରି ଦେଖିବା। ଯୌଗିକ ବାକ୍ୟଟି ଦେଖିବା ଏକ, ଉଦାହରଣ 1ରେ ଯୌଗିକ ବାକ୍ୟଟିଏ, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ତାକୁ ଯଦି ଆମେ ସରଳ ବାକ୍ୟରେ ପରିଣତ କରିବା କ'ଣ ହେବ ରେ ପିଲା? ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ସେଭଳିଆ ଉଦାହରଣ 2 ଦେଇ ନେଇକି ଦେଖିବା ଯୌଗିକ ବାକ୍ୟଟିଏ, ପିତା ପୁତ୍ରମାନଙ୍କର କଥା ଶୁଣିଲେ ଏବଂ ଉପଦେଶ ଦେଲେ। ତାକୁ ଯଦି ଆମେ ସରଳ ବାକ୍ୟରେ ପରିଣତ କରିବା କ'ଣ ହେବ? ପିତା ପୁତ୍ରମାନଙ୍କର କଥା ଶୁଣି ଉପଦେଶ ଦେଲେ। ସେଭଳି ଉଦାହରଣ 3 ନେଇକି ଆମେ ଦେଖିବା, ସେ ଭୁଲ କଲା ଏବଂ ଅପମାନ ପାଇଲା। ଏ ଯୌଗିକ ବାକ୍ୟଟିଏ। ତାକୁ ସରଳ ବାକ୍ୟରେ କଲେ କ'ଣ ହେବ? ସେ ଭୁଲ କରିବାରୁ ଅପମାନ ପାଇଲା। ଠିକ୍ ସେହିପରି ଗୋଟେ ଯୌଗିକ ବାକ୍ୟଟିକୁ ଆମେ ଜଟିଳ ବାକ୍ୟରେ ରୂପାନ୍ତର କରି ଦେଖିବା। 1ରେ ଯୌଗିକ ବାକ୍ୟଟିଏ, ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ଜଟିଳ ବାକ୍ୟ କଲେ କ'ଣ ହେବ? ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ। ଯଦିଓ ତଥାପି ଲାଗି ଏ ଜଟିଳ ବାକ୍ୟରେ ଆମେ ପରିଣତ କରିଦେଲେ। 2ରେ ଦେଖିବା ଉଦାହରଣ 2ରେ ଯୌଗିକ ବାକ୍ୟଟିଏ, ସେ ସୁନ୍ଦର ଭାଷଣ ଦେଲେ ଏବଂ ଲୋକେ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ତାକୁ ଜଟିଳରେ କଲେ କ'ଣ ହେବ? ସେ ଏପରି ସୁନ୍ଦର ଭାଷଣ ଦେଲେ ଯେ ଲୋକେ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ଏପରି ଯେ ଲଗେଇକି ଆମେ କଲେ। 3ରେ ଯୌଗିକ ବାକ୍ୟ କ'ଣ? ପରର ଉପକାର କର ଏବଂ ତଦ୍ୱାରା ଧର୍ମାର୍ଜନ କର। ଜଟିଳ ବାକ୍ୟ କଲେ କ'ଣ ହେବ? ଯେବେ ପରର ଉପକାର କରିବ ତେବେ ଧର୍ମାର୍ଜନ କରିବ। ଦେଖିଲେ ଆମେ ଯୌଗିକ ବାକ୍ୟଟିକୁ କିପରି ଆମେ ଜଟିଳ ବାକ୍ୟରେ ପରିଣତ କଲେ। ତାପରେ ଆମେ ଦେଖିବା ଜଟିଳ ବାକ୍ୟକୁ କିପରି ଆମେ ସରଳ ବାକ୍ୟ ତଥା ଯୌଗିକ ବାକ୍ୟରେ ପରିଣତ କରିବା। ଜଟିଳ ବାକ୍ୟକୁ ସରଳ ବାକ୍ୟରେ କିପରି ଆମେ ରୂପାନ୍ତର କରିବା ଦେଖିବା। ଉଦାହରଣ 1 ନେଇକି ଜଟିଳ ବାକ୍ୟଟିଏ, ଯେ ସଦ୍ଗ୍ରନ୍ଥ ଅଧ୍ୟୟନ କରେ ତାହାର ଜୀବନରେ ବିପୁଳ ପରିବର୍ତ୍ତନ ଆସେ। ତାକୁ ଆମେ ସରଳ ବାକ୍ୟରେ କଲେ କ'ଣ ହେବ? ସଦ୍ଗ୍ରନ୍ଥ ଅଧ୍ୟୟନକାରୀର ଜୀବନରେ ବିପୁଳ ପରିବର୍ତ୍ତନ ଆସେ। ଉଦାହରଣ 2ରେ ଦେଖିବା ଜଟିଳ ବାକ୍ୟଟିଏ, ନଗରର କେଉଁ ରାସ୍ତାରେ ସେ ଯାଉଛନ୍ତି ତାହାର ନାମ ନିଜ ଅଦ୍ଭୁତ ଘ୍ରାଣଶକ୍ତି ବଳରେ ସେ କହିଦେଇ ପାରୁଥିଲେ। ତାକୁ ଆମେ ଯଦି ସରଳ ବାକ୍ୟରେ ପରିଣତ କରିବା କ'ଣ ହେବ? ନଗରର ଯାଉଥିବା ଯେକୌଣସି ରାସ୍ତାର ନାମ ସେ ନିଜ ଅଦ୍ଭୁତ ଘ୍ରାଣ ଶକ୍ତି ବଳରେ କହିଦେଇ ପାରୁଥିଲେ। ହଁ, ସେଭଳି ଉଦାହରଣ 3 ନେଇକି ଦେଖିବା ଜଟିଳ ବାକ୍ୟଟିଏ। ମଣିଷ ଭିତରେ ଯେଉଁ ଦେବତାଙ୍କୁ ଦର୍ଶନ କରେ ସେ ହିଁ ପ୍ରକୃତରେ ସାଧୁ। ହେଲା, ମଣିଷ ଭିତରେ ଯେଉଁ ଲୋକ ଦେବତାଙ୍କୁ ଦର୍ଶନ କରେ ସେ ହିଁ ପ୍ରକୃତରେ ସାଧୁ। ତାକୁ ସରଳ ବାକ୍ୟରେ ଆମେ କଲେ କ'ଣ ହେବ? ମଣିଷ ଭିତରେ ଦେବତାଙ୍କୁ ଦର୍ଶନ କରୁଥିବା ଲୋକ ହିଁ ପ୍ରକୃତରେ ସାଧୁ। ସେଇଭଳି ଆମେ ଜଟିଳ ବାକ୍ୟର ଯୌଗିକ ବାକ୍ୟରେ ରୂପାନ୍ତର କରି ଦେଖିବା। 3ଟି ଉଦାହରଣ ନେଇ ଦେଖିବା। 1ରେ ଜଟିଳ ବାକ୍ୟଟି ଦେଖିବା। ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ ତେବେ ମୁଁ ଆଉ ତୁମକୁ ପଚାରିବି ନାହିଁ। ଏ ଗୋଟେ ଜଟିଳ ବାକ୍ୟ। ତାକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ, ତେଣୁ ମୁଁ ଆଉ ତୁମକୁ ପଚାରି ପାରିବି ନାହିଁ ବା ପଚାରିବି ନାହିଁ। ସେଇଭଳି ଆଉ ଗୋଟେ ଉଦାହରଣ ନେଇ ଦେଖିବା ଜଟିଳ ବାକ୍ୟଟିଏ। ଯେତେବେଳେ ବସନ୍ତ ଆସେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଇଏ ଗୋଟେ ଜଟିଳ ବାକ୍ୟ। ତାକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ବସନ୍ତ ଆସେ ଏବଂ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଆଉ ଗୋଟେ ଆମେ ଦେଖିବା ଜଟିଳ ବାକ୍ୟଟିଏ। ଯେଉଁମାନେ ଜୀବନକୁ ଅନିଶ୍ଚିତ ଜାଣି ବାଲ୍ୟକାଳରୁ ଧର୍ମ, ଧନ ଓ ଜ୍ଞାନ ଅର୍ଜନରେ ମନୋନିବେଶ କରନ୍ତି ସେମାନେ ପ୍ରକୃତରେ ଦୂରଦର୍ଶୀ। ତାକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ଜୀବନ ଅନିଶ୍ଚିତ, ଏହା ଜାଣିବା ଲୋକେ ବାଲ୍ୟକାଳରୁ ଧର୍ମ, ଧନ ଓ ଜ୍ଞାନ ଅର୍ଜନରେ ମନୋନିବେଶ କରନ୍ତି ଏବଂ ପ୍ରକୃତରେ ସେମାନେ ଦୂରଦର୍ଶୀ ଅଟନ୍ତି। ଏହିପରି ଭାବରେ ଆଜି ଆମେ କ'ଣ ବାକ୍ୟର ରୂପାନ୍ତର ଦେଖିଲେ। ବାକ୍ୟର ରୂପାନ୍ତର ସମ୍ପୂର୍ଣ୍ଣ କ'ଣ ସିଲାବସ୍ଟି ଏଠାରେ କରିଦିଆଯାଇଛି 2ଟି ପାର୍ଟରେ, ପାର୍ଟ 1 ଏବଂ ପାର୍ଟ 2ରେ। ଏହାର କିଛି ଅଭ୍ୟାସ ତୁମକୁ ଦିଆଯିବ, ତୁମେମାନେ କରିବ। ନ କରିପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଏହାର ଉତ୍ତର ଅନ୍ୟ ଏକ ଭିଡ଼ିଓରେ ଦେଇଦେବି। ଏ ହେଉଛି ଅନୁଶୀଳନୀ ଆମ ବାକ୍ୟର ରୂପାନ୍ତର। ଆପଣମାନେ ଏହି ଅନୁଶୀଳନୀର 1 ନମ୍ବର, 2 ନମ୍ବର। ଧନ୍ୟବାଦ। ଯଦି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଟପିକ୍କୁ ଆପଣମାନଙ୍କୁ ସୁନ୍ଦର ଭାବରେ ମୁଁ ବୁଝାଇ ପାରିବି। ଧନ୍ୟବାଦ।